ଝାରସୁଗୁଡ଼ା ଜିଲ୍ଲା ଏଚ୍ କଣ୍ଟାପାଲି ସ୍ଥିତ ପିପୁଲ୍ସ ଫୋରମ୍ ମିଶନ ଆଶ୍ରାଠାରେ 32ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ 103 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିରକୁ ଜିଲ୍ଲାପାଳ ସରୋଜ କୁମାର ସାମଲ ଉଦ୍ଘାଟନ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ପିପୁଲ୍ସ ଫୋରମ୍ ମିଶନ ଆଶ୍ରା ସଂସ୍ଥା କାର୍ଯ୍ୟ କରୁଥିବା 15 ଜିଲ୍ଲାରୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସ ଉପଲକ୍ଷେ ସକାଳ ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟା ସମୟରେ କର୍ମକର୍ତ୍ତାମାନେ ମିଶି ମିଶନ ଆଶ୍ରାଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ପିଡିଡିଆର୍ଟିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉନ୍ନତ କାର୍ଯ୍ୟ ପ୍ରଦର୍ଶନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପିପୁଲ୍ସ ଫୋରମ୍ ବର୍ତ୍ତମାନ ରାଜ୍ୟରେ 20 ଜିଲ୍ଲାରେ କାର୍ଯ୍ୟକାରୀ ସାରିଥିବା ବେଳେ ଆସନ୍ତା 2025 ସୁଦ୍ଧା ସମଗ୍ର 30 ଜିଲ୍ଲାରେ ପିପୁଲ୍ସ ଫୋରମ୍ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି। ପିପୁଲ୍ସ ଫୋରମ୍ 32ତମ ପ୍ରତିଷ୍ଠା ଦିବସ। ପିପୁଲ୍ସ ଫୋରମ୍ ଆମ ହେଉଛି ମେନ୍ ରେଜିଷ୍ଟ୍ରେସନ୍ ଅର୍ଗାନାଇଜେସନ୍, ମିଶନ ଆଶ୍ରା ସିଷ୍ଟର କନ୍ସର୍ନ। ଆଉ ଆମର ଏଇ ଯେଉଁ ପାଳନ ହେଉଛି 32 ବର୍ଷ ପୁରିଲା, ତା ବଦଳରେ ଆମ 15 ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମେ ଡାକିଛୁ। ସେମାନଙ୍କର ସେମାନେ ଯାହା ଇଭେଣ୍ଟ ଫିଭେଣ୍ଟ କରିବେ, ତାପରେ ସେମାନେ ମଧ୍ୟ ସିଲେକ୍ସନ୍ ହୋଇଛି, ଯେଉଁମାନେ ଭଲ ଭଲ କାମ କରୁଛନ୍ତି ଆୱାର୍ଡ଼ ସେରିମୋନି ହୋଇଛି, ଆୱାର୍ଡ଼ ଦିଆ ସେମାନଙ୍କୁ। ତେଣୁ ଆମର ବର୍ତ୍ତମାନ ଆଗରୁ ଭୁବନେଶ୍ୱରରେ ହେଉଥିଲା, ଯେହେତୁ ଝାରସୁଗୁଡ଼ା ଜୋନ୍ରେ ଅଧିକା କର୍ମଚାରୀ ଆମର ଅଧିକା ସେଣ୍ଟର ହେଲା, ସମ୍ବଲପୁର ସୁନ୍ଦରଗଡ଼ ସବୁ ହୋଇଗଲା, ସେଥିପାଇଁ ଏଇ ବର୍ଷଠୁ ଆରମ୍ଭ ହେଲା ଯେ ଆମେ ୱେଷ୍ଟର୍ନ ଜୋନ୍ରେ ଆମର ଫାଉଣ୍ଡେସନ୍ରେ ସେଲିବ୍ରେସନ୍ କରିବୁ ବୋଲି। ତେଣୁ ସେଥିପାଇଁ ସମସ୍ତେ ଏକାଠି ହୋଇଛନ୍ତି, ଏକାଠି ହୋଇକି ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ରଖିଛନ୍ତି ଏବଂ ତାଙ୍କର ସବୁ ଜିଲ୍ଲାରୁ କିଛି ଲୋକ ଭଲ କାମ ପାଇଁ ଆଉଟ୍ ଆଡ଼େ ହେଉଛନ୍ତି। ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ହୋଇଥିଲା, କଲେକ୍ଟର ଆସିଥିଲେ, ସେମାନେ ଇନାଗ୍ରେସନ୍ କରିଥିଲେ। ବ୍ଲଡ଼୍ ଆମର 103 ୟୁନିଟ୍ ହୋଇଛି ଆଜି। ତାପରେ ସକାଳ ପରେ ସେମାନେ ତାଙ୍କର ରଙ୍ଗୋଲି ଫଙ୍ଗୋଲି ପକାଇ ଆଜି ରାତିର କାର୍ଯ୍ୟକ୍ରମ ହେଉଛି କଲଚରାଲ୍ ପ୍ରୋଗ୍ରାମ୍। ସବୁ ଜିଲ୍ଲାରୁ କୋରାପୁଟ ମାଲକାନଗିରି ସବୁ ଆସୁଛନ୍ତି, ତାଙ୍କର ଆଞ୍ଚଳିକ ଲାଙ୍ଗୁଏଜ୍ରେ ସେମାନେ ଡ୍ୟାନ୍ସ କରିବେ ଏବଂ ସେମାନେ ମଧ୍ୟ ଆମର ଯେଉଁ କାମ ଆଗରୁ ସବୁ କରିଥିଲେ ବର୍ଷ ଶେଷରେ ଆନୁଆଲ୍ରେ ତାଙ୍କୁ ପ୍ରାଇଜ୍ ଆୱାର୍ଡ଼ରେ ଦେଉଛୁ। ଆମ ଲକ୍ଷ୍ୟ ରହୁଛି ବର୍ତ୍ତମାନ ଆମେ 20 ଜିଲ୍ଲାରେ କାମ କରିସାରିଲୁ ଓଡ଼ିଶାରେ, କିନ୍ତୁ ଆମ ଲକ୍ଷ୍ୟ ରହିଛି 2025 ସୁଦ୍ଧା ଆମେ 30 ଜିଲ୍ଲାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବୁ। ଡିଜିଟାଲ ଲଞ୍ଚ ଦ ମୋଷ୍ଟ ପ୍ରମିସିଂ ମୋବାଇଲ ଷ୍ଟୋର ଅଫ୍ ଝାରସୁଗୁଡ଼ା, ୱେ ୟୁ କ୍ୟାନ୍ ଫାଇଣ୍ଡ ଅନଲିମିଟେଡ୍ ବ୍ରାଣ୍ଡ ଅଲ୍ ଆକ୍ସେସରିଜ ଆଭେଲେବଲ୍ ହିୟର ଫର୍ ୟୋର ସ୍ମାର୍ଟଫୋନ୍ସ ଆଣ୍ଡ ଲୋଏଷ୍ଟ ପ୍ରାଇସ୍ ଇନ୍ ଟାଉନ୍, ହାଇ କ୍ୱାଲିଟି ସର୍ଭିସେସ୍, EMI and finance facility also available here. So why are you waiting for? Please visit today Digital Launch Mobile Showroom near Station Chowk, Jharsuguda.